ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଘର ବୈଦକୁ ସ୍ୱାଗତ। ଏମିତି ନୂଆ ନୂଆ ଘରୋଇ ସହଜ ଚିକିତ୍ସା ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓକୁ ପାଇପାରିବେ। ଆସନ୍ତୁ ଆଜି ଆମେ ଜାଣିବା ହଳଦୀର ଉପକାରିତା ଓ କିଛି ଔଷଧୀୟ ଗୁଣ ସମ୍ବନ୍ଧେ। ହଳଦୀର ପ୍ରଥମ ଉପଚାରଟି ହେଲା ଚର୍ମ ରୋଗ। ହଳଦୀ ବାଟି ରାଶି ତେଲରେ ମିଶାଇ ଦେହରେ ଲଗାଇଲେ ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୁଏ। ଦ୍ୱିତୀୟ ଉପଚାରଟି ହେଲା ଦାନ୍ତର ପୋକ କଟା ବା ଦାନ୍ତ ରୋଗ। ହଳଦୀକୁ ଭାଜି ଚୂର୍ଣ୍ଣ କରି ଉଷୁମ କରି ଦାନ୍ତ ମାଡ଼ି ଭିତରେ ଥିବା ଗର୍ତ୍ତରେ ଭର୍ତ୍ତି କରିଦେଲେ ଶୀଘ୍ର ଆରାମ ମିଳିଥାଏ। ଆସ ଆମେ ଜାଣିବା ତୃତୀୟ ଉପଚାର ସମ୍ବନ୍ଧେ। ତୃତୀୟ ଉପଚାରଟି ହେଲା ମଧୁମେହ ବା ସୁଗାର ରୋଗ। ଆଜିକାଲି ମଧୁମେହ ସୁଗାର ରୋଗ ପ୍ରାୟ ବହୁତ ଲୋକ ପାଖରେ ଦେଖାଦିଏ। ତେଣୁ ଏଇ ରୋଗ ପାଇଁ ଉପଚାରଟି ହେଲା ନିମ୍ବ ଛେଲି ସହ ହଳଦୀ କିମ୍ବା ଖାଲି କଞ୍ଚା ହଳଦୀ ବାଟି ଦୈନିକ ଖାଲି ପେଟରେ ସେବନ କଲେ ଏହି ରୋଗ ଆରୋଗ୍ୟ ହୋଇଥାଏ। ଚତୁର୍ଥ ଉପକାରଟି ହେଲା ଆଖି ଧରା ଓ ଆଖି ରୋଗ। ବଟା ହଳଦୀ ପାଣିରେ ଖଣ୍ଡେ ସରୁ କନା ଭିଜାଇ ସେହି କନାରେ ଆଖି ଛାପିଲେ ଆଖି ଧରା, ନେତ୍ରକୃମି, ଚକ୍ଷୁ ଗରମ, ବାଲି ଆଦି ପଡ଼ି ଆଖିରେ କ୍ଷତ ହୋଇଥିଲେ ଭଲ ହୁଏ। ହଳଦୀକୁ ପାଣିରେ ଫୁଟାଇ ଥଣ୍ଡା କରି ସେହି ପାଣିକୁ 3 ଘଣ୍ଟା ଅନ୍ତରରେ ଡ୍ରପ୍ ଭଳି ଆଖିରେ ପକାଇଲେ ମଧ୍ୟ ଚକ୍ଷୁର ସମସ୍ତ ପ୍ରକାର ରୋଗ ଭଲ ହୁଏ। ତାପରେ ମୁଖ ଦୁର୍ଗନ୍ଧ। ହଳଦୀ ଚୂନକୁ ପାଣିରେ ଫୁଟାଇ ଥଣ୍ଡା କରି ପାଟିରେ ପୁରାଇ କୁଳକୁଚା କଲେ ମୁଖ ଦୁର୍ଗନ୍ଧ ଅତି ଶୀଘ୍ର ଭଲ ହୁଏ। ତାପରେ ଦେଖିବା ଆମର ଗ୍ରୀଷ୍ମ ଋତୁରେ ଯେଉଁ ଘିମିରି ହୁଏ, ସେ ଘିମିରି ପାଇଁ ଏକ ଭଲ ଔଷଧ ହଳଦୀରେ ରହିଛି। ଗ୍ରୀଷ୍ମ ଦିନ ଦେହରେ ପ୍ରବଳ ଘିମିରି ହୁଏ, ତେଣୁ ହଳଦୀକୁ ପାଣିରେ ସିଝାଇ ଥଣ୍ଡା କରି ସେହି ପାଣି ସହିତ ମହୁ ମିଶାଇ କିଛି ଦିନ ସେବନ କଲେ ଘିମିରି ଭଲ ହୋଇଯାଏ। ଏହାପରେ ଆସ ଜାଣିବା ପିଲାମାନଙ୍କର କୁର୍ମି ରୋଗ। କଞ୍ଚା ହଳଦୀ ରସ ଦୈନିକ 5-7 ଦିନ ଖାଲି ପେଟରେ ଖାଇଲେ କୁର୍ମି ରୋଗ ଅତି ଶୀଘ୍ର ଭଲ ହୋଇଯାଏ। ଶେଷ ଉପଚାରଟି ହେଲା ପୁରୁଣା ସର୍ଦ୍ଦି ଓ ଥଣ୍ଡା। ଦୁଧରେ ହଳଦୀ ମିଶାଇ ସକାଳୁ ଖାଲି ପେଟରେ 10-15 ଦିନ ପାନ କଲେ ଯେକୌଣସି ପୁରୁଣା ସର୍ଦ୍ଦି ବା ଥଣ୍ଡା ଭଲ ହୋଇଯାଏ।